ମାନେ ଆପଣମାନଙ୍କୁ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଙ୍ଗୀତା WS ରେସିପିରେ। ସାଙ୍ଗମାନେ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆପଣମାନେ ମୋର ଏଇ ନୂଆ ଚ୍ୟାନେଲ୍କୁ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର ଆଉ ଛୋଟିଆ କମେଣ୍ଟଟେ କରନ୍ତୁ। ଆସନ୍ତୁ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି, ସବୁଠୁ ଭିନ୍ନ, ସବୁଠୁ ଅଲଗା, ସବୁଠୁ ସ୍ୱାଦିଷ୍ଟ ଚିକେନ୍ କରି। ଏଟିକୁ ଭଲ ଭାବରେ ଧୋଇ ନେଇଛି। ଏଥିରେ କିଛି ମସଲା ଦେଇକି କିଛି ସମୟ ପାଇଁ ରଖିଦେବା। ଦେଖିବା ଏଥିରେ ମୁଁ କେଉଁ କେଉଁ ମସଲା ଆଡ଼୍ କରିଛି। ଦେଇଛି 1 ଚାମଚ ହଳଦୀ, 2 ଚାମଚ ତେଲ, 1 ଚାମଚ ଚିକେନ୍ ମସଲା ଆଉ 1 ଚାମଚ ଧନିଆ ପାଉଡ଼ର। ଏଠି ମୁଁ ନେଇଛି 1 କେଜି ଚିକେନ୍ ପାଇଁ 250 ଗ୍ରାମ ପିଆଜ, 100 ଗ୍ରାମ ରସୁଣ, ଗୋଟେ ଛୋଟ ଅଦା, ଆଳୁ 4 ରୁ 5ଟା, ଆଳୁଟିକୁ ପ୍ରଥମେ ଫ୍ରାଏ କରିନେବା। ଏଥିରେ ଅଳ୍ପ ଟିକେ ଲୁଣ ଦେଇକି ଭାଜି ନେବା ଆଳୁଟିକୁ। ଆଳୁଟି ଆମର ଫ୍ରାଏ ହେଇଯାଇଛି। ଏବେ ଆମେ ଦେବା ତେଲ। ଏଥିରେ ଦେବା 2ଟି ଶୁଖିଲା ଲଙ୍କା ଆଉ ଜିରା ଫୁଟଣ। ଦେବା ଗୋଟା ମସଲା, ତେଜପତ୍ର। ତାପରେ ଦେବା ଏଥିରେ ପିଆଜ। ଟିକେ ଭାଜି ନେବା। ଭାଜିକି ବ୍ରାଉନ୍ ହେଇଗଲେ କଲର୍ଟା ପିଆଜର, ଏଥିରେ ଆମେ ଆଡ଼୍ କରିବା 1 ଚାମଚ ଅଦା ବଟା, ଅଦା ରସୁଣ ବଟା, ଜିରା ବଟା। ଏବେ ଦେବା 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଚିକେନ୍ ମସଲା, କାଶ୍ମୀରୀ ଲଙ୍କା ପାଉଡ଼ର 1 ଚାମଚ, 1 ଚାମଚ ସ୍ୱାଦ ଅନୁସାରେ ଲୁଣ। ଏଥିରେ ଦେବା ଟମାଟୋ, କଟା ହେଇ ରଖା ହେଇଥିବା 2ଟି ଟମାଟୋ। ମସଲାଟି ଆମର ଭଲ ଭାବରେ କଷି ହେଇଯାଇଛି। ଏଥିରେ ମ୍ୟାରିନେଟ୍ କରି ରଖିଥିବା ଚିକେନ୍ଟିକୁ ଦେଇଦେବା। ଆମର କଷି ହେଇଯାଇଛି ଭଲ ଭାବରେ। ମସଲାରୁ ତେଲ ଛାଡ଼ି ଯାଇଛି, ଭଲସେ କଷି ହେଇଯାଇଛି। ଏବେ ଆଡ଼୍ କରିବା ଫ୍ରାଏ କରି ରଖିଥିବା ଆଳୁ, ଚିକେନ୍ ମସଲା ଆମର ସବୁ ମିଶିକି ଭଲ ଭାବରେ ହେଇଯାଇଛି। ଏବେ ଏଥିରେ ଦେଇଦେବା ଗରମ ପାଣି। ପାଣି ଦେଲେ ଟେଷ୍ଟ ଭଲ ଆସିବନି। ଏବେ ତରକାରୀଟି ଆମର ହେଇଯାଇଛି। ଆମେ ଦେଇଦେବା ଏବେ କଟା ହେଇ ରଖା ହେଇଥିବା ଧନିଆ ପତ୍ର। ଦେଖନ୍ତୁ ପ୍ରସ୍ତୁତ ହେଇଯାଇଛି ଆମର ଚିକେନ୍ କରି। ଟେଷ୍ଟ ହେଇଛି। ଆପଣମାନେ ବି ଏହି ପ୍ରସ୍ତୁତ କରନ୍ତୁ ଏଇଭଳି ଚିକେନ୍ କରି। ଭଲ ଲାଗିଲେ ଲାଇକ୍ ସେୟାର କମେଣ୍ଟ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।